ବୁଧବାର ଆପଣଙ୍କୁ ପୋଷଣ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ ବିରାଟ ମଟରସାଇକେଲ ଶୋଭାଯାତ୍ରାରେ ହଜାରେରୁ ଅଧିକା ବଜରଙ୍ଗ ଦଳର ମେମ୍ବରମାନେ ଯୋଗଦାନ ଦେଇଥିଲେ। ଆସୁନ ଶୁନମା ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ କିଶୋର ବିଭାଗ ଆଉ ଡକ୍ଟର ସତ୍ୟକେତନ ମହାନ୍ତି, ବରଗଡ଼ ସଦର ସଂଯୋଗକ ପ୍ରଶାନ୍ତ ପଟ୍ଟନାୟକ, ବରଗଡ଼ ଜିଲ୍ଲା ସଂଯୋଗକ ରାଜେଶ ବଂଶୋର କାଣା କହୁଛନ୍ତି। ଏକିଟେ ଇଟା ମଟରସାଇକେଲ କାର ସମସ୍ତଙ୍କୁ ଯେନ୍ ପିଲାମାନଙ୍କୁ ଯୁବ ସମାଜକେ ନେଇକିରି କରିଛନ୍, ତାର ଉଦ୍ଦେଶ୍ୟଟା କାଣା? ଆପଣ କାଣା ସନ୍ଦେଶ ଦେବାର୍ ଲାଗି ଚାହୁଁଛନ୍ ସମାଜକେ? ଦେଖୁନ୍, ଆଜି ଯେନ୍ ରାଲିଟା ହେଇଥିଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଲିଟା ହେଇଥିଲା। ଏ ଯେନ୍ ରାଲିର କରବା ଉଦ୍ଦେଶ୍ୟଟା ଏଇଟା ଯେ ଭାରତ ବର୍ଷରେ ଜନ୍ମିତ ଯେତେ ବି ଆମର ଭାଇ ମାନେ ଅଛୁ, ସମସ୍ତେ ଆମେ ସନାତନ ଧର୍ମୀ ହିନ୍ଦୁ, ସେଇ ହିସାବେ ଆମ ଦେଶର ନାଁ ହିନ୍ଦୁସ୍ତାନ ଭାରତ ବୋଲି ଆମେ କହେସୁଁ। ତ ରାଲି ଯେନ୍ ଆମେ ଯାଇ ବାହାରିଲୁ, ସମସ୍ତଙ୍କୁ ଏଇଟା ଜଣାବାର ଥିଲା ଆଉ ଗୋଟେ ମେସେଜ୍ ଦେବାର ଥିଲା ଯେ କିନି କୌଣସି ଜାତ ପାତ କି ଆମେ ତାର ଉପରେ ରହିକରି ଆମେ ସମସ୍ତେ ଭାରତ ମାଆର ସନ୍ତାନ, ଆମେ ସମସ୍ତେ ଗୋଟେ ଗୋଟେ ହିନ୍ଦୁ ବୋଲିକରି। ଗୋମାତାର ସୁରକ୍ଷା ଉପରେ ଆପଣ କାଣ କହିବେ? ମୁଇଁ ତ କହିମି, ଗୋଟେ ହିନ୍ଦୁ ହିସାବେ ଆମର ମାତା ଖାଲି ନିଜ ଜନ୍ମ ଦେଲା ମାତା ନୁହେଁସେ, ଆମର ମାତା ତିନି ତିନିଟା ମାତା ହଉଛନ୍। ଯେନ୍ତାକି ଆମର ଯେ ଆମକୁ ଜନ୍ମ ଦେଲା ସେ ତ ଆମର ମାତା ଏ, କିନ୍ତୁ ଆମକୁ କରମ ଦେଲା ଆମର ମାତା ହଉଛେ ଧରତୀ ମାତା। ସେଇ ହିସାବେ ଗୋଟେ ହିନ୍ଦୁ ହିସାବେ ମୁଇଁ କହିବା ଚାହୁଁଛେ ଯେ ଆମକୁ ଯେ ତମେ ଧର୍ମ ଶିକ୍ଷା ଦେଇଛେ, ଧର୍ମର ରକ୍ଷା ଲାଗି ଆମକୁ ଯେ ତମେ ଜ୍ଞାନ ଦେଉଛେ, ସିଏ ହେଉଛି ଆମର ଗୋମାତା, ଯିଏକି ଆମର ଜନ୍ମ ଦେଲା ମା ପରେ ଯଦି ଆମକୁ ଆଜୀବନ ଯଦି କ୍ଷୀର ଦେଇଥାଏ ଆଉ ବିଭିନ୍ନ ପ୍ରକାର ତାମାନେ ଆମକୁ ଯଦି ମୂଲ୍ୟବାନ ଉପଦାନ ଦେଇଥାଏ ଆଉ ଆମକୁ ଶିକ୍ଷା ଦେଇଥାଏ ଆମ ଧର୍ମ ପ୍ରତି ଆମେ କେନ୍ତା ଜାଗୃତ ହେବା, ସେଟା ହେଉଛି ଆମ ଗୋମାତା। ଆଉ ବହୁତ ଖୁସିର ଖବର ଯେ ଆମର ଉତ୍ତରପ୍ରଦେଶ ଇଲାହାବାଦ ହାଇକୋର୍ଟରେ ସେଠାକାର ତାମାନେ ମୁଖ୍ୟ ଜଷ୍ଟିସଟା ତାମାନେ କହିଛନ୍ ଯେ ଗୋମାତାକେ ରାଷ୍ଟ୍ରୀୟ ପଶୁ ହିସାବେ ମାନ୍ୟତା ଦିଆଯାଉ, ଆଉ ଏଇଟା ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ସ୍ୱାଗତ କରିବା କଥା। ଆଉ ମୁଇଁ ବି ଗୋଟେ ହିନ୍ଦୁ ହିସାବେ ମୁଇଁ ସ୍ୱାଗତ କରୁଛେ ଯେ ଭାରତର ପ୍ରତ୍ୟେକ ନାଗରିକ ସାମ୍ନାକେ ଆସୁ ଆଉ ଗାଈକେ ମାନେ ଗୋମାତାକେ ଆମେ ସମସ୍ତେ ଗୋଟେ ରାଷ୍ଟ୍ରୀୟ ପଶୁ ବୋଲି ମାନ୍ୟତା ଦେଉ। ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀର ବଳିଦାନ ଦିବସ ଉପରେ ଆଜି ଆମେ ବିରାଟ ଶୋଭାଯାତ୍ରାରେ ବାହାରିଥିଲୁ ଏବଂ ଆମେ ବିଶ୍ୱରେ ଏଇଟା ଦେଖେଇ ଦେଉଛୁ ଯେ ହିନ୍ଦୁର ଏକତା ସବୁଆଡ଼େ ସ୍ୱାଭାବିକ ରହୁ, ଆଉ ଆମ ହିନ୍ଦୁ ଭାଇମାନେ ଆସିକରି ଆମ ଉପରେ ଜଡ଼ିତ ହଉ, ଆଉ ହିନ୍ଦୁ ଉପରେ ଯେନ୍ତାକି ଅତ୍ୟାଚାର ନା ହେବା ସେଥିଲାଗି ଆମେ ଆଜି ଏ ଶୋଭାଯାତ୍ରାରେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଉଦ୍ଦେଶ୍ୟ ହେଉଛେ ଆମର ଜନ୍ମାଷ୍ଟମୀ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ସେଦିନ ତାଙ୍କର ହତ୍ୟା ହେଇଥିଲା, ସେଥିଲାଗି ଆମେ ଏଇ ଦିନଟେ ତାଙ୍କର ଯେନ୍ ଏତେ ବଡ଼ ଅବଦାନ ହିନ୍ଦୁ ସମାଜର ଲାଗି ତାଙ୍କର ପ୍ରାଣର ଆହୁତି ଯେନ୍ ଦେଇଥିଲେ, ଏ ଦିନର ଲାଗି ଆମେ ବଳିଦାନ ଦିବସ ମଧ୍ୟ ପାଳନ କରସୁଁ। ଆଉ ଏଇଟା 58ତମ ପ୍ରତିଷ୍ଠା ଦିବସ, ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ହେ, ତ ସବୁ ବର୍ଷ ଆମେ ଏଇ ପର୍ବକେ ଆମେ ପାଳନ କରି ଆସୁଛୁ, ଏ ଦିନରେ ଆମେ ପାଳନ କରୁଛୁ। କିନ୍ତୁ ସାରା ବିଶ୍ୱରେ ଆମର ବିଶ୍ୱ ହିନ୍ଦୁ ପରିଷଦର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଇଟା ହେଉଛେ ଗୋଟେ ବିଶେଷ କାର୍ଯ୍ୟକ୍ରମ, ସେଥି ହିନ୍ଦୁ ସମାଜର ଲାଗି ବିଶ୍ୱରେ ରହୁଥିବାର ସମସ୍ତ ହିନ୍ଦୁମାନଙ୍କର ରକ୍ଷାର ଲାଗି ପ୍ରତିଜ୍ଞାବଦ୍ଧ ହଉଁ। ଇ ଆଜିର ଦିନରେ ଆମେ ସଂକଳ୍ପ ନେସୁଁ କି ଆମର ଯେନ୍ତା ସବୁ ନଗରରେ ସବୁ ଜିଲ୍ଲାରେ ଇତାର ଉପରେ କାର୍ଯ୍ୟକ୍ରମ ହେସି, ପ୍ରତିଷ୍ଠା ଦିବସ ହେସି, ତ ଇଥର କିନ୍ତୁ ଆମେ ଗୋଟେ ନୂଆ, ଯେହେତୁ ଏତେ ବଡ଼ ମହାମାରୀରେ କରୋନା କାଳରେ 2 ବର୍ଷ ହେଲାନ ଆମେ ଘରୁ ବାହାରି ନ ପାରୁଥିଲୁ, କେନ୍ସି କାର୍ଯ୍ୟକ୍ରମ ସରକାରର ନିୟମକେ ମାନିକିରି ଆମେ ପାଳନ କରିକିରି କେନ୍ସି ବାହାରେ କେନ୍ସି ପ୍ରକାର କାର୍ଯ୍ୟକ୍ରମ କରି ନପାରୁଥିଲୁ, ଆଜି ଫିର୍ ଥରେ ଆମେ ହିନ୍ଦୁ ସମାଜର ଲାଗି ବାହାରିକିରି ନଗର ପରିକ୍ରମା କରିକିରି ଆମେ କେନ୍ତାକିରି ଏକତ୍ରିତ ହେଇକିରି ଆମେ ସଶକ୍ତ ହମା ଆଉ ସଂଗଠନ ଜରିଆରେ ଯେନ୍ ଉଦ୍ଦେଶ୍ୟ ନେଇକିରି ବିଶ୍ୱ ହିନ୍ଦୁ ପରିଷଦର ଗଠନ, ଆଜି ଦେଖୁନ୍ ସାରା ବିଶ୍ୱରେ ଜାତିବାଦକେ ନେଇକିରି ଯେନ୍ ପ୍ରକାର ଗୋଟେ ଚାଲିଛେ, ସେ ତାର ଉପରେ ବିଶ୍ୱ ହିନ୍ଦୁ ପରିଷଦ
केनसी बाद विवाद उपरे जाति के नहीं करी ऊंच नीच रो भेदभाव के दूर करी करी एकत्रित देकरी हर हिंदू आमे एक बेली करी संकल्प नहीं करी आज रो दिन रे आमे पालन करूछु। आ इति बजरंग दल रो मुख्य भूमिका रही छै कि नगर परिक्रमा करी करी भगवा धारी पूरा झंडा धरी करी पूरा नगर परिक्रमा करी करी आज इटा आह्वान दौचे कि हर हिंदू आसिकी सामिल हूँ विश्व हिंदू परिषद सशक्त करून आ गर्वरे कहबार लगी पड़वा कि आमे हिंदू हूँ बोलिकी। जय श्री राम। जय श्री राम। समाज के आमे संदेश देवार लगी चाहूँ कि समस्त हिंदू जाति प्रथा छाड़ी करी समस्ते आमे एकजुट आमे समस्ते हिंदू एक हूँ बोलिकी आमे संदेश देवार लगी चाहूँ। गोमाता सुरक्षा तो आमर प्रथम कर्तव्य है। गोमाता सुरक्षा आमर हिंदू सुरक्षा संगे जड़ित है कहले गोमाता आमर हिंदू मानकर सब जिनिस रे प्रथम गोबर टिके न हले आमे आमर पूजा न हुए आमर गोमाता टा आमर सर्वश्रेष्ठ।